ସୁନ୍ଦର। ପଞ୍ଚତତ୍ତ୍ୱର କଥା ମୁଁ କହିଥିଲି। ପଞ୍ଚତତ୍ତ୍ୱ ଉପରେ ପାଞ୍ଚଟି ଲେଖିଥିଲି ଭଜନ। ପାଞ୍ଚଟି ଭଜନକୁ ମୁଁ ଆପଣମାନଙ୍କ ତିନୋଟି ଭଜନ ମାଟି ପାଣି ପବନ କଥା ଶୁଣେଇଛି। ଆଉ ରହିଲା ଯାହା ନିଆଁ ଆଉ ଆକାଶ, ଆ ବିଷୟରେ ମୁଁ ଆପଣଙ୍କୁ ଶୁଣେଇ ନାହିଁ। ମୁଁ ଯେଉଁ ଲେଖିଛି ଛନ୍ଦରେ ସବୁଥିରେ ଆରେ ଆରମ୍ଭ କରିଛି, ସବୁ ବାକ୍ୟରେ ସବୁ ପଦରେ ଆରେ ଆରମ୍ଭ ହୋଇଛି, ଚଉତିଶା ଭଳିଆ ଆରେ ଶେଷ ହେଇଛି। ତେଣୁ କବିତାଟି ଆକାଶ ଉପରେ, ଆକାଶକୁ କେମିତି ମୁଁ ଭାବେ, କେମିତି ବୁଝେ, କେମିତି ହେଜେ, କେମିତି ଆକାଶକୁ ଦେଖି ମୁଁ ଖୁସି ପାଏ, ସେଇ ବିଷୟରେ ମୁଁ ଲେଖିଛି। ବିଶେଷ ଭାବରେ ସମସ୍ତେ ସବୁ ପ୍ରାଣୀ ଆକାଶକୁ ଦେଖି ଖୁସି ପାଆନ୍ତି, ଆପଣମାନେ ବି ପାଉଥିବେ। ଏଣୁ ଆପଣମାନେ ଏ କବିତାଟାକୁ ପଢ଼ିଲେ, ଶୁଣିଲେ ଅତ୍ୟନ୍ତ ସୁନ୍ଦର ଲାଗିବ। ମୁଁ ମୋ ଶୈଳୀରେ ଲେଖିଛି, ମୋ ଶୈଳୀରେ ମୁଁ ବୋଲୁଛି, ମୋର ସ୍ୱର ନାହିଁ। ତଥାପି ପଞ୍ଚତତ୍ତ୍ୱର ଇଏ ଶେଷ ତତ୍ତ୍ୱ ଆକାଶ, ସେଇଟା ମୁଁ ଆପଣଙ୍କ କତିରେ ଶୁଣୁଛି। ଭକ୍ତି ସଙ୍ଗୀତର ଶୀର୍ଷକ ହେଉଛି ଆକାଶ। ଆକାଶରେ କି ତତ୍ତ୍ୱ ଅଛି, ଆକାଶରେ କି ତତ୍ତ୍ୱ ଅଛି, ଆକାଶକୁ ଦେଖି, ଆକାଶକୁ ଦେଖି, ଆକାଶକୁ ଦେଖି ବୁଝି ହେଉଛି। ଆକାଶରେ କି ତତ୍ତ୍ୱ ଅଛି, ଆକାଶରେ କି ତତ୍ତ୍ୱ ଅଛି, ଆକାଶରେ ସୂର୍ଯ୍ୟ, ଆକାଶରେ ଚନ୍ଦ୍ର, ଆକାଶରେ ସୂର୍ଯ୍ୟ, ଆକାଶରେ ଚନ୍ଦ୍ର, ଆକାଶେ ନକ୍ଷତ୍ର ଶୋଭା ଦିଶନ୍ତି, ଆକାଶରେ ଚନ୍ଦ୍ର, ଆକାଶରେ ସୂର୍ଯ୍ୟ, ଆକାଶେ ନକ୍ଷତ୍ର ଶୋଭା ଦିଶନ୍ତି, ଆକାଶ ସକାଳେ, ଆକାଶ ସନ୍ଧ୍ୟାରେ, ଆକାଶ ସକାଳେ, ଆକାଶ ସନ୍ଧ୍ୟାରେ, ଆକାଶ ମହିମା ସର୍ବେ ଜାଣନ୍ତି। ଆକାଶରେ କି ତତ୍ତ୍ୱ ଅଛି, ଆକାଶରେ କି ତତ୍ତ୍ୱ ଅଛି, ଆକାଶକୁ ଦେଖି ବୁଝି ହେଉଛି। ଆକାଶରେ କି ତତ୍ତ୍ୱ ଅଛି, ଆକାଶେ ବାଦଲ, ଆକାଶରୁ ମେଘ, ଆକାଶେ ବାଦଲ, ଆକାଶରୁ ମେଘ, ଆକାଶକୁ ତଳକୁ ଖସି ପଡ଼ୁଛି, ଆକାଶେ ବାଦଲ, ଆକାଶରୁ ମେଘ, ଆକାଶରୁ ତଳକୁ ଖସି ପଡ଼ୁଛି, ଆକାଶର ସୂର୍ଯ୍ୟ ଆକାଶେ ହସିଲେ, ଆକାଶର ସୂର୍ଯ୍ୟ ଆକାଶେ ହସିଲେ, ଆକାଶଟା ସପ୍ତରଙ୍ଗୀ ସାଜୁଛି, ଆକାଶଟା ସପ୍ତରଙ୍ଗୀ ସାଜୁଛି, ଆକାଶରେ କି ତତ୍ତ୍ୱ ଅଛି, ଆକାଶକୁ ଦେଖି, ଆକାଶକୁ ଦେଖି, ଆକାଶକୁ ଦେଖି ବୁଝି ହେଉଛି। ଆକାଶରେ କି ତତ୍ତ୍ୱ ଅଛି, ଆକାଶଟା ଶୂନ୍ୟ, ଆକାଶ ବିପୂର୍ଣ୍ଣ, ଆକାଶଟା ଶୂନ୍ୟ, ଆକାଶ ବିପୂର୍ଣ୍ଣ, ଆକାଶେ ଆକାଶ ସୀମା ଲଙ୍ଘୁଛି, ଆକାଶଟା ଶୂନ୍ୟ, ଆକାଶ ବିପୂର୍ଣ୍ଣ, ଆକାଶେ ଆକାଶ ସୀମା ଲଙ୍ଘୁଛି, ଆକାଶ ବିଦୃଶ୍ୟ, ଆକାଶ ଅଦୃଶ୍ୟ, ଆକାଶ ବିଦୃଶ୍ୟ, ଆକାଶ ଅଦୃଶ୍ୟ, ଆକାଶକୁ କିଏ କଳି ପାରୁଛି, ଆକାଶକୁ କିଏ କଳି ପାରୁଛି, ଆକାଶରେ କି ତତ୍ତ୍ୱ ଅଛି, ଆକାଶକୁ ଦେଖି, ଆକାଶକୁ ଦେଖି, ଆକାଶକୁ ଦେଖି ବୁଝି ହେଉଛି। ଆକାଶରେ କି ତତ୍ତ୍ୱ ଅଛି, ଆକାଶେ ଆନନ୍ଦ, ଆକାଶେ বিষাদ, আকাশে আনন্দ, আকাশে বিষাদ, আকাশে দেবতা কাহি লুচিছি, আকাশে আনন্দ, আকাশে বিষাদ, আকাশে দেবতা কাহি লুচিছি, আকাশর কথা আকাশ পৃষ্ঠারে,
ଆକାଶର କଥା ଆକାଶ ପୃଷ୍ଠାରେ ଆକାଶ ନାରଣ କବି ଲେଖୁଛି ଆକାଶ ନାରଣ କବି ଲେଖୁଛି ଆକାଶରେ କି ତତ୍ତ୍ୱ ଅଛି ଆକାଶକୁ ଦେଖି ବୁଝି ହେଉଛି ଆକାଶରେ କି ତତ୍ତ୍ୱ ଅଛି ଆକାଶରେ କି ତତ୍ତ୍ୱ ଅଛି ଏ ପଞ୍ଚତତ୍ତ୍ୱର କଥା ଇଏ ମୋ ଶୈଳୀରେ ମୋ ଢଙ୍ଗରେ ମୁଁ ଲେଖିଛି ଆଗରୁ 4ଟା ପଢ଼ିଥିଲି ଆପଣ ବୁଝିଥିବେ ହୃଦୟଙ୍ଗମ କରିଥିବେ କେମିତି ଲାଗିଥିଲା ମୁଁ ତାହା କହିପାରିବି ନାହିଁ ଏଇଟା ବି ଆପଣଙ୍କୁ ଗୋଟେ ପ୍ରକାର ଲାଗିବ ଶବ୍ଦର ଘଣାଘଟା ଭିତରେ ଗୋଟେ ସାଧାରଣ ଅତି ସହଜ ସରଳ ଉପାୟରେ ପ୍ରଭୁଙ୍କୁ ଆକାଶକୁ ଦେଖି ପ୍ରାପ୍ତ କରିବାର ମାଧ୍ୟମ ଭାବୁଛି ଆପଣ ନିଜ ଶରୀରରେ ଗାଇବେ ବିଭିନ୍ନ ଢଙ୍ଗରେ ଚନ୍ଦ୍ର ଶରୀରରେ ଲାଳିତ ଢଙ୍ଗରେ ଗାଇକିରି ଖୁସି ଆନନ୍ଦ କଲେ ମୋ ଜୀବନ କୃତାର୍ଥ ହେବ ନମସ୍କାର।